ହାତରେ କଲମ ଧରି ଯେବେ ଲେଖିବାକୁ ବସେ, ହାତରେ କଲମ ଧରି ଯେବେ ଲେଖିବାକୁ ବସେ, ତୁମ କଥା ଭାବି ଭାବି ମୋର କି ମୁଁ ହସେ। ଏଇବେଳେ ମନେ ପଡ଼େ କେହି ଜଣେ ପଚାରିଥିଲେ ମୋତେ, ଏଇବେଳେ ମନେ ପଡ଼େ କେହି ଜଣେ ପଚାରିଥିଲେ ମୋତେ, ତୁମେ ସବୁବେଳେ ପ୍ରେମ କବିତା କାହିଁକି ଲେଖ? ମୁଁ ଭାବନାରେ ପଡ଼ିଗଲି, କାରଣ ମୁଁ ଆଜି ଯାଏ କେବେ ପ୍ରେମ କବିତା ଲେଖି ହିଁ ନାହିଁ। ମୁଁ ତ କେବଳ ତୁମକୁ ଲେଖିଛି। ତେବେ ମୋ କବିତା ପ୍ରେମ କବିତା କେମିତି ପାଲଟିଗଲା? ଏ ମନ ଡାଏରୀର ପ୍ରତି ଫର୍ଦ୍ଦରେ କେବେ କେମିତି ତୁମ ନାଁ ଲେଖା ହେଇଗଲା। ମୋ କବିତା କେମିତି ପ୍ରେମ କବିତା ହେଇଗଲା। ମୁଁ ନୀତି ଲେଖେ ତୁମକୁ, ତଥାପି ରହିଯାଏ କିଛି କଥା ଭାବନାରେ ଏମିତି, ବିନା ଉତ୍ତରରେ ଲେଖା ସବୁ ପ୍ରଶ୍ନ ଯେମିତି। ଆଜି ଯାଏ ଲେଖା ମୋର ଯେତକ କବିତା, ପ୍ରତି ଶବ୍ଦ ପ୍ରତି ପଦ ପ୍ରତିଟି ଅକ୍ଷର ତୁମ ପାଇଁ ଥିଲା ଆଉ ଅଛି ରହିଥିବ। ଆଜି ଯାଏ ଲେଖା ମୋର କବିତା ଯେତକ, ତୁମ ବିନୁ କବିତାରେ ପ୍ରାଣ ମୋର ନାହିଁ। ଭାବି ତୁମକୁ କଲମ ମୁଁ ଚାଲେ ଛାଏଁ ଛାଏଁ। ମୋ ପ୍ରେମ କବିତାର ନାୟକ ତୁମେ, ମୋ ଅଧା ଲେଖା ଚିଠି ଗ୍ରାହକ ତୁମେ, ମୋ ଛାଇ ନିଦେ ଦେଖା ସପନ ତୁମେ, ମୋ ପହିଲି ପ୍ରଥମ ପ୍ରେମିକ ତୁମେ। ମୋ ପ୍ରେମ କବିତାର ନାୟକ ତୁମେ, ହଁ ତୁମେ ହେଇ ରୁହ ମୁଁ ହେଇଥିବି। ତୁମେ ଥରଟେ କହିଦିଅ ମୁଁ ତୁମର ହେଇଯିବି। ତୁମେ କ'ଣ କେବେ ପାରିବ କି ଜାଣି, କେବେ ଯଦି କେହି ପଚାରେ ତୁମକୁ, ପାରିବ କି କହି ତାକୁ ଆମ ଏ କାହାଣୀ। ତୁମେ କ'ଣ କେବେ ପାରିବ କି ଜାଣି, ସାଜିକି ପାରିବ ତୁମେ ମୋ ପ୍ରେମ କବିତା, ଯାହା ଆଜି ଯାଏ ତୁମ ଭାବନାରେ ଲେଖା। ସାଜିକି ପାରିବ ତୁମେ ମୋ ପ୍ରେମ କବିତା। କେବେ ଯଦି ମିଳେ ଫୁର୍ସତ ଦେଇଯିବ ଉତ୍ତର ମୋ ପ୍ରଶ୍ନର। ଯାହାକୁ ନେଇ ଏତେ ଗୁଜବ ଉଠେ, କହିଦେବ ନା ସେହି ସମ୍ପର୍କର। କେବେ ଯଦି ମିଳେ ଫୁର୍ସତ, କହିଦେବ ନା ସେହି ସମ୍ପର୍କର।